ଦେଲୁ ମାସ୍କ ଦେଲୁ। ତମେ ତ ମାସ୍କ ପିନ୍ଧିଦବ ଲୋକ ଦେଖିବେ କ'ଣ? ହଁ ହଁ ଠିକ କଥା। ପାଖେଇ ଆସିଲାଣି ରଜ, ଧୀରେ ଧୀରେ ଜମିଲାଣି ରଜର ଆସର। କିନ୍ତୁ ଜମାନା ବଦଳି ଯାଇଛି। ଝିଅ ପିଲାମାନେ ଆଜିକାଲି ରଜ ଆଉ ପାଳୁନାହାନ୍ତି ଗାଁ ମାଟିରେ ପୋଡ଼ ପିଠାରେ ରଜ ଦୋଳିରେ କି ରଜ ପାନରେ। ସେମାନେ ରଜ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି କୌଣସି ଏକ ଟିଭି ରିଆଲିଟି ଶୋରୁ। ଆଉ ଦେଖେଇବାକୁ ଚାହୁଁଛନ୍ତି ସେମାନଙ୍କର ଜ୍ଞାନ, ବୁଦ୍ଧି, କୌଶଳ, ସୁନ୍ଦରତା, କଳା, ଧଳା, ନୀଳ ଏବଂ ହଳଦିଆ। କିନ୍ତୁ ଆଜି ଆମ ସାଙ୍ଗରେ ଯିଏ ଅଛନ୍ତି ସେ ଓଡ଼ିଶାର ପ୍ରଥମ ରଜ ରାଣୀର ମୁକୁଟ ହାତେଇଥିଲେ। ଅବଶ୍ୟ ମଝିରେ ସେ ମୁକୁଟ ଚୋରି ହେଇଯାଇଥିଲା, ତାପରେ ବହୁତ ଖୋଜାଖୋଜି ପରେ ଯାଇ ମିଳିଲା। ହଁ ସେ ମୁକୁଟ କଥା ଛାଡ଼ନ୍ତୁ, କିନ୍ତୁ ସେ ସାଉଣ୍ଡ ଥିଲେ ଅନେକ ପ୍ରଶଂସା। ବହୁତ ସିରିଏଲ୍ ଆଉ ଫିଲ୍ମରେ କାମ କରିବାକୁ ଚେଷ୍ଟା କରୁଥିଲେ। କ'ଣ ହେଲା କେଜାଣି ମୁଁ ତ ସୁରଟ ପଳେଇଥିଲି, ଏଇ 2-4 ଦିନ ହେବ ଆଇଛି। ତାହେଲେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କରି ମୁହଁରୁ ଶୁଣିବା ତାଙ୍କର କିଛି ସ୍ମୃତି, ଅନୁଭୂତି ଏକ୍ସେଟ୍ରା। ମ୍ୟାଡ଼ାମ ଆପଣଙ୍କୁ ସ୍ୱାଗତ। କାଁ ଦିଅ ମ୍ୟାଡ଼ାମ? ରୁହ ମୁଁ ଯାଉଛି। बच्चे की जान लोगे क्या म्यूजिक? आर यू श्योर आपण प्रथम रजर राणी? हाँ। हेलो हाय नमस्कार प्रिय दर्शक बंधु। ना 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 जो भॉइस कंफर्ट सही टोन रे कहंतु। अच्छा हौ मैडम गोटे कथा कही खराब हेबेनी, तुम ड्रेस पिंच भारी कदुरचिया देखा जाऊँ। छोट तो आज जर झाड़ा आंठी हेबे, तुम जा जा ड्रेसटा बदल दी आस। कौन मत लंगड़ा करके इंटरव्यू नब ना कौन? हौ हौ व्यस्त हो ना, मुझे बदल दे आउछ। कौ शलाटिया को रजर राणी कला? ये तो शला खरा दिन कंकी भलिया देखा जाउछ। चाली रे तोर पद्म फुटे हसरु झरे मोहु। मम्मी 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 वे शला ताल सब सरीची। अच्छा मैडम आपण ओडिशार प्रथम रजर राणी, अच्छा जो टाकेरा गाल बुढ़ी छेली भली चेहरा रे आप कौ शलाटी रजर राणी कला? टिके थुमणी आडू बोलना तो मेकअप कर देबी। हाँ हाँ एबे संगे संगे राइट नाउ। नाई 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 सेमिति किछ नाई, एबे सिना मोर बयस हो गेला। मम्मी मम्मी मु खेलिया को जीबी। हौ हौ जा से रास्ता घाट आडू जीवनु, गाड़ी गुड़ा आउछ चढ़ी चढ़ी जीव मरी मुरी जीवु। ए बुढ़ी बयस रे मोर के छुआ जन्म करियो? नाई नाई मोर सिना एबे बयस हो गेला बिली बुढ़ी छेली भला देखा जाउची। मो जवान बेलर जदि फोटो देखियो तम धियो निया हे जिवो। हां देखे देखे हम को उगांडर आइछु, एटा प्रकृति मिश्र फोटो लगे कहू तुम जवानी बेलर फोटो। खाली प्रकृति मिश्र जवान आसियो हमर आसियोनी। मैडम टिके मेकअप धोई दे गेला, मेकअप टिके ए से कोन कहबो काली गछ कर रा टिके। ना ना मैडम आप रागतु नहीं, मु खोद देखी जाकू 2-4 थोड़ा रसीद वाटर प्रकृति विषय तुम कौन कहले मानी? इरे रे एइटा न एई फोटो देखो। हां ए ये पूरा हम ओडिया हीरोइन एली ना? हाँ मु कोन कहूची मु बिली मु जवानी बेले आखुरी भलिया देखा जाउथली। ए मैडम कुकुरटा मारी पका, गोड़ डियाई पका। अच्छा मैडम पिंपुटे, अच्छा मैडम
ଆପଣ ଓଡ଼ିଶାର ପ୍ରଥମ ରଜର ରାଣୀ ହିସାବରେ ଯେଉଁମାନେ ରଜରାଣୀ ହେଇସାରିଛନ୍ତି କି ଯେଉଁ ଝିଅମାନେ ରଜରାଣୀ ହେବାକୁ ଚାହୁଁଛନ୍ତି ଏପଟିକି ଆସନ୍ତି ଆପଣ ତାଙ୍କୁ କ'ଣ ଆଡ଼ଭାଇସ୍ ଦେବାକୁ ଚାହିଁବେ? ଦେଖନ୍ତୁ ମୁଁ ଏ ଆଡଭାଇସ୍ ଦେବା ପାଇଁ ଚାହିଁବି ଯେ ଆଜ୍ଞା। ମନ ଭିତରେ ଆଳୁ ସାରୁ ବାଇଗଣ ଟମାଟର ଗାଜର ବିଟ୍ ଯେତେ ଯାହା ରଖୁଛ ରଖ ଅଇଁଚା କାହିଁ ଦଉଛୁ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ବେଳେ ଗୋଟେ ପାଉଡର ଯାହା ରଖୁଛ ରଖ କିନ୍ତୁ ମନ ଭିତରେ କେବେ ଇଗୋ ରଖିବନି। ମୋ ଭିତରେ ଇଗୋ ଅଛି ଦେଖିଲ। ଆଚ୍ଛା ମ୍ୟାଡ଼ାମ୍ ଆପଣଙ୍କ ଭିତରେ ଯଦି ଇଗୋ ନାହିଁ ତାହେଲେ ଆପଣ କାହିଁ କାମ ତ ପାଉନାହାନ୍ତି? ଆମେ ଆପଣଙ୍କୁ ଟିଭି ସିରିଏଲ୍ କାହିଁ କୋଉଠି ତ ଦେଖିବାକୁ ପାଉନୁ? ଫିଲ୍ମ ସିରିଏଲରେ ମୋର ଏତେ ଇଣ୍ଟରେଷ୍ଟ ନାହିଁ। ଯାତ୍ରା ଜଗତରେ ମୋର ପୁରା ଦବଦବା। ଆଚ୍ଛା ଆପଣ କୋଉ ଯାତ୍ରା ପାର୍ଟିରେ ଅଛନ୍ତି? ନାଇଁ ନାଇଁ ଯାତ୍ରା ପାର୍ଟି ନୁହଁ ଆଉ ଆମ ଗାଁ ପିଲା ଡ୍ରାମା କଲେ ମୁଁ ହିରୋଇନ ହଇ। ଦେଖନ୍ତୁ ରଜର ରାଣୀ ହବା ଏତେ ସହଜ ନୁହଁ। ତା ପାଇଁ କଠୋର ତପସ୍ୟା ଘୋର ପରିଶ୍ରମ ବୋର୍ଡ ଏକ୍ଜାମ ଟୁ ବଢି ଅଧିକା ପାଠ ପଢିବା ମାନେ ତାର ଭଳିଆ କଷ୍ଟ କରିବାକୁ ପଡିବ। ସେଥିପାଇଁ ତୁମ ବଡି ଗାର୍ଡ ଛତା ଧରି ଠିଆ ହବୁ ନା ଏଠି ଆମ୍ବ ଗୋଟେ ଖାଇବୁ? ଓହୋ ମ୍ୟାଡ଼ାମ୍ ରାଗୁଛନ୍ତି କାହିଁକି? ଆମ୍ବଟାକୁ ମୁଁ ମୋ ପାଇଁ ଆଣିଥିଲି ଆପଣ ବି ଆଣିଥିଲି ନିଅନ୍ତୁ। ତ ତମେ ପାଟି ଆମ୍ବ ଖିଆ ପାଟି ଭଳିଆ ଲାଗୁଛି? ଚୁପଚାପ ଗୋଟେ ସଫଳ ବନା ମୁଁ ଖାଇବି। ଓହୋ ମ୍ୟାଡ଼ାମ୍ ଟିଭି ଚ୍ୟାନେଲଟା ଟିକେ ଧୈର୍ଯ୍ୟ ରଖନ୍ତୁ। ତୁ କାହିଁ ଚିନ୍ତା କରୁଛୁ? ତୁ ବନଉନୁ ସେ ଏଡିଟିଂ ବେଳେ ଲେଖିଦେବ ତମକୁ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ବୋଲି। ଆଚ୍ଛା ଆମେ କୋଉଠି ଥିଲେ? ତମେ ବା କ'ଣ ପିଲାଙ୍କୁ ଆଡ଼ଭାଇସ୍ ଦେଉଥିଲ? ଆରେ ହଁ ରଜର ରାଣୀ ହବା ବହୁତ କଷ୍ଟ। ହଁ ବୋର୍ଡ ପରୀକ୍ଷାଠୁ ବହୁତ କଷ୍ଟ। ଏଠି ବୋର୍ଡ ପରୀକ୍ଷା କ୍ୟାନସଲ ହେଇଗଲା କିନ୍ତୁ ରଜର ରାଣୀ କ୍ୟାନସଲ ହବ। ମମି କାଖ ହେବି। ହାଇଲେ ମୁଁ ଗିଦିଲି ହଁ ଆମେ ବୁଝିଲୁ ଯେ ବହୁତ କଷ୍ଟ ପାଠ କିନ୍ତୁ ଆଡ଼ଭାଇସ୍ କ'ଣ ଦେବେ ପିଲାଙ୍କୁ ଆଡ଼ଭାଇସ୍? ହଁ ମୁଁ ବା ଏ ଦଉଛି ଜେନେରାଲ ନଲେଜ ବହି 4-6ଟା ଡିକ୍ସନାରୀ ପୁରା ଗୋଳେଇ ବାଟିକି ପିଇ ଦବ। ଏମିତି ଗୋଳେଇ ବାଟି ପିଅ ଯେ କାଲି ସକାଳେ ଯେମିତି ଝାଡ଼ାରେ ଗୋଟା ବହି ପଡ଼ିବ ୱିଥ୍ ମଲାଟ। ମମି ମୁଁ ଖେଳିବାକୁ ଯିବି। ହଉ ଯା। ଆଚ୍ଛା ମ୍ୟାଡ଼ାମ୍ ଏ ଆପଣଙ୍କ ପୁଅ? ହଁ କାହିଁ ଛାଞ୍ଚ ତ ମିଶୁନାହିଁ। ନାଇଁ ନାଇଁ ସେ ମୋରି ପୁଅ। ହଁ ବୁଝିଲି ଛାଞ୍ଚ ତମରି ମିସ୍ତ୍ରୀ ଅଲଗା। ଇରେ ମୁଁ ତ ଏକ୍ସପ୍ରେସନ ଦଉଛି ତୁ କାହିଁ ଥତା ଉଡଉଛୁ? ଆଚ୍ଛା ମ୍ୟାଡ଼ାମ୍ ଆଜ୍ଞା ଇଏ ମୁଣ୍ଡରେ କ'ଣ ଗୋଟେ ସିମେଣ୍ଟ ତାଗଡ଼ା ଭଳିଆ ଥୁଆ ହେଇଛି କ'ଣ? ଇଏ ହଉଛି ରଜରେ ମୁଁ ଜିତିଥିବା ଫାଇନାଲ ମକୁଟଟା। ମକୁଟ ଆଜ୍ଞା ଏତେ ଛୋଟିଆ ଏଡ଼ିକିଟେ କ'ଣ? ନାଇଁ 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 ମକୁଟଟା ଠିକ ଅଛି। ମୋ ଟିକେ ଖାଇବା ପିଇବା ଅଧିକା ହେଇଛି ମୁଣ୍ଡଟା ବଢି ଯାଇଛି। ଆଚ୍ଛା ଆଉ ତ ତମ ସାଙ୍ଗେ ଠିଆ ହେଇ ମୁଁ ଇଣ୍ଟରଭ୍ୟୁ ନେଇପାରିବିନି। ଚାଲ ବସିଯିବା ତାପରେ କଥାବାର୍ତ୍ତା ହେବା। ହଉ ଚାଲ।